ଭିଜିଲାନ୍ସ ଜାଲରେ ଫସିଲେ ଅମିନ ସଇଁତଳା ଆଗଲପୁର ତହସିଲ କାର୍ଯ୍ୟାଳୟର ଅମିନ ସଦାନନ୍ଦ ସାହୁ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜମି ପଟା ଦେବା ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଆଗଲପୁର ବ୍ଲକର ଡୁଡୁକା ଗାଁର ଅରବିନ୍ଦ ପଟେଲଙ୍କର ଜମି ପଟା କରାଇଦେବା ପାଇଁ ଲାଞ୍ଚ ନେଉଥିଲେ। ପୂର୍ବରୁ କିଛି ଟଙ୍କା ନେଇଥିବା ବେଳେ ଆହୁରି 10,000 ଟଙ୍କା ଦାବି କରିଥିଲେ। ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ନୟାନ୍ତ ହେବା ପରେ ଅରବିନ୍ଦ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି 5,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ସଦାନନ୍ଦ ସାହୁଙ୍କୁ ଗିରଫ କରିଛି। 5,000 ଟଙ୍କା ଜବତ କରିବା ସହିତ ସଦାନନ୍ଦଙ୍କର ଅଫିସ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ କଳାହାଣ୍ଡି ଜିଲ୍ଲା ନର୍ଲା ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଏନେଇ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ପଲ୍ଲିଶ୍ରୀ ଛତ୍ରିଆ ସୂଚନା ଦେଇଛନ୍ତି।